ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତେ କେମିତି ଅଛନ୍ତି? ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ତରଫରୁ, ଓଡ଼ିଶା ବିୟୁଟି ଆଣ୍ଡ ଲାଇଫ୍ଷ୍ଟାଇଲ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା। ଆଉ ଏଇ ଦିନରେ କିଛି ବର୍ଷ ହେଲା, ଏବେ ହେଉଛି ଷଠୀ ପୂଜା ଆମ ଘରେ, କାହିଁକିନା ସକାଳୁ ସକାଳୁ ଷଠୀ ପୂଜା ପାଇଁ ମାଆ ସବୁ ପ୍ରିପେୟାର୍ କରିଦେଲେଣି, ସେକା କାକରା ଆଉ ସିମେଇ କ୍ଷୀରି, କାହିଁକିନା ଆଜି ମୋ ପୁଅର ତିଥି ଅନୁସାରେ ଜନ୍ମଦିନ, ସେଥିପାଇଁ ଷଠୀ ପୂଜା ହୋଇଗଲା। ଏବେ ମୋ ପୁଅ ପ୍ରଣାମ ବି କରୁଛି ଠାକୁରଙ୍କୁ, ଆଉ ମାଆ ବି ଗେଲ ଖେଳୁଛନ୍ତି। ବର୍ତ୍ତମାନ ମୁଁ ତାକୁ କହୁଛି ଯେ ଜେଜେମାଙ୍କୁ ପ୍ରଣାମ କର, ହେଲେ ସେ ଜମା ଶୁଣୁନି। ଆଉ କରିବା ପାଇଁ ଗଲା ବେଳକୁ ମାଆ କହୁଛନ୍ତି ଆଗ ଜେଜେବାପାଙ୍କର ଫଟୋ ତଳେ ପ୍ରଣାମ ହେବ, ତାପରେ ସେ ଅନ୍ୟ ସମସ୍ତଙ୍କୁ ପ୍ରଣାମ ହେବ। ଏହିପରିକା ସେ ସମସ୍ତଙ୍କଠୁ ଆଶୀର୍ବାଦ ପାଇସାରିଲା ପରେ ବସିଛି ଖରାରେ, ବର୍ଥଡେ ବୟ ଏଠି ବସିକି ମ୍ୟାଗି ଖାଉଛନ୍ତି, କାହିଁକିନା ତାକୁ ଥଣ୍ଡା ହେଇଯାଇଛି ବହୁତ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଜି ହେଲା କାର୍ତ୍ତିକ ପୂର୍ଣ୍ଣମୀ, ଆଉ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା। ଆପଣ ସମସ୍ତଙ୍କର କାର୍ତ୍ତିକ ମାସ ନିଶ୍ଚୟ ଭଲରେ ଭଲରେ ଯାଇଥିବ, ଆମର ତ ବହୁତ ଭଲରେ ଭଲରେ ଗଲା। ଆଉ ଆଜି ସମସ୍ତେ ଡଙ୍ଗା ଭସେଇଥିବେ, ମନ୍ଦିର ଯାଇଥିବେ, ଆମେ ବି ମନ୍ଦିର ଯିବୁ, ଡଙ୍ଗା ବି ଭସେଇବୁ, ହେଲେ ଘରେ କାଗଜ ଡଙ୍ଗା ବସେଇବୁ, ଆପଣମାନେ ସମସ୍ତେ ଦେଖିବେ। ଆଉ ଆଜି ମନ୍ଦିର ଯିବାର କାରଣ ହେଲା, ଏକ ତ କାର୍ତ୍ତିକ ପୂର୍ଣ୍ଣିମା, ଦୁଇର ହେଲା ଆଜି ମୋ ପୁଅର ତିଥି ଅନୁସାରେ ବର୍ଥଡେ। ଏମିତି ତ ତା'ର ଡେଟ୍ ଅନୁସାରେ ପାଳନ କରାଯାଏ, କିନ୍ତୁ ତିଥି ଅନୁସାରେ ବି ଆମେ ମାନେ ଯେମିତିକି ସମସ୍ତେ କରନ୍ତି ଷଠୀ ପୂଜା ହୁଏ, ମୁଁ ଷଠୀ ପୂଜା କରିସାରିଲିଣି, ଆଉ ଆପଣମାନେ ସେ କ୍ଲିପ୍ ଦେଖିସାରିଲେଣି। ଏବେ ଆମେ ଯିବୁ ମନ୍ଦିର, କାହିଁକିନା ମୋ ପୁଅ ଖାଇସାରିଲାଣି, ତା ଦେହ ଜମା ବି ଭଲ ନାହିଁ, ବହୁତ କଫ ହୋଇଯାଇଛି, ତ ସେଥିପାଇଁ ସେ ମନ୍ଦିର ଯିବ, ଆଉ ମନ୍ଦିର ତାକୁ ନେଇକି ଆସିଲା ପରେ ତାପରେ ଆମେ କଥା। ଏଇଟା ମୋର ପୋଇ ଗଛ, ଦେଖନ୍ତୁ କେତେ ବଡ଼ ହେଇଗଲାଣି, ଛୋଟ କୁଣ୍ଡରେ ଲଗେଇଛି ଆଉ ମାଡ଼ିଲାଣି। ଇଏ ବାବୁନ ଡ୍ରେସ୍ ହେଲା, ଏମିତି ଟି ସାର୍ଟଟା ଆପଣମାନେ ଦେଖିଛନ୍ତି, ଆଉ ସେ ଇନ୍ କଲେ ବି ବାହାର କରିଦେଉଛି, ତା ସହିତ ପ୍ୟାଣ୍ଟ ପିନ୍ଧି ଦେଇଛି ଯେଉଁଟାକି ତାର ବହୁତ ଫେଭରାଇଟ୍, ଆଉ ଏଇଟା ଫୁଲ୍ ଇଲାଷ୍ଟିକ, ତାକୁ ବହୁତ କମ୍ଫର୍ଟେବୁଲ୍ ରହେ। ତା ସହିତ ଆପଣ ଗୋଟେ ସକ୍ସ ପିନ୍ଧିଛି, କାହିଁକିନା ଏବେ ଥଣ୍ଡା ହେଇଛି ତାକୁ। ତ ଏବେ ମୁଁ ଯାଉଛି ମନ୍ଦିର, ମନ୍ଦିର ଗଲାବେଳେ ରାସ୍ତାରେ ମୋର ଗୋଟେ ସାଙ୍ଗ ଘର ପଡ଼େ, ଯେଉଁଟାକି ଆରବର ଫ୍ରେଣ୍ଡର ଘର, ଆଉ ସେ ଆକ୍ଚୁଆଲି ତାକୁ ଦରକାର ଥିଲା ମୋ ପୁଅର ଗୋଟେ ସ୍କୁଲର ବୁକ୍ଟେ, ମୁଁ ତାକୁ ଧରିକି ଯାଉଛି, ଆଉ ଆମେ ମନ୍ଦିର ଯିବୁ, ମନ୍ଦିରରେ ଆପଣମାନଙ୍କ ସହିତ ଦେଖା ହେବ ପୁଣି। ଏଠି କ'ଣ ଚାଲିଛି? କ'ଣ ଚାଲିଛି? ଏବେ ମୁଁ ଯାଉଛି ମନ୍ଦିର ଶାଶୁଙ୍କ ସହିତ, ବୋଉ ଆଗରେ ଆଗରେ ଯାଉଛନ୍ତି, ତା ସହିତ ଆରବ ବି ତାଙ୍କ ପଛେ ପଛେ ଯାଉଛି। ଆଉ ଆମ ଘରଠୁ ଏ ମନ୍ଦିରଟା କହିବାକୁ ଗଲେ ବହୁତ ହି ପାଖ, ଆମ ଘରର ପଛରେ ମନ୍ଦିରଟା, ଆଉ ବହୁତ ସୁନ୍ଦର। ଆଉ ଆଜି ଦିନରେ ଗୋଟେ ଡିଫରେଣ୍ଟ ଟାଇପ୍ର ପୂଜା ସେଠି କରାଯାଏ, ଆଉ ବହୁତ ସୁନ୍ଦର ଲାଗେ ମନ୍ଦିରରେ। ଆପଣ 5 ମିନିଟ୍ ବି ବସିବେ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ, ଯେତେ ବି ଦୁଃଖ ଥିଲେ ଏଇ ମନ୍ଦିରରେ ସବୁକିଛି ଚାଲିଯାଇଥାଏ, ଆଉ ଠାକୁରଙ୍କୁ ମୁଁ ଏମିତିରେ ବି ବହୁତ ମାନେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟା, ମୁଁ ଆଗରୁ ବି ଆପଣମାନଙ୍କ ସହିତ ଏଇ ମନ୍ଦିରଟା ସେୟାର କରିଛି। ଏଠି ନବଗ୍ରହ ଅଛନ୍ତି, ଯେଉଁଠିକି ବହୁ ପୂଜା କରୁଛନ୍ତି, ଫୁଲ ଦେଉଛନ୍ତି, ଆଉ ଏପଟ ଡାହାଣ ପଟ ସାଇଡ଼୍ରେ ଆପଣମାନେ ଦେଖିବେ, ମାନେ କହିବାକୁ ଗଲେ ପୁରା ମନ୍ଦିରର ସାମ୍ନାରେ ଏଠି ଗୋଟେ ମଣ୍ଡଳ କଟା ହେଇଛି, ଯେଉଁଟାକି ଚାଉଳରେ ହିଁ ବନା ହେଇଛି, ଚାଉଳରେ ମଣ୍ଡଳ କଟା ହେଇକି ଦୀପ ଲଗା ହେଇଛି, ଆଉ ଏଠି କଦଳୀ ପତ୍ର, କଦଳୀ ଗଛରେ ସଜାସଜି ହେଇଛି, ବହୁତ ସୁନ୍ଦର ଲାଗେ। ଏ ସାଇଡ଼୍ରେ ବି ଦେଖନ୍ତୁ ଅଁଳା ଗଛ, ତୁଳସୀ ଗଛକୁ ପୂଜା କରାହେଉଛି, ଆଉ ଅଁଳା ନବମୀ ଦିନଠୁ ଏହି ପୂଜାଟା ଚାଲିଛି। ଆଉ ବାମପଟ ସାଇଡ଼୍ରେ ଅଟାର ଦୀପ କରାହେଇଛି, ତା ସହିତ ଆପଣ ଦେଖିଲେ ବିଶ୍ୱାସ କରିବେନି, ଅଁଳା ଉପରେ ଦୀପ ବନେଇକି ସେମାନେ ପୂଜା କରୁଛନ୍ତି। ତାଙ୍କର ଡିଫରେଣ୍ଟ କଲଚର, ସମସ୍ତଙ୍କ କଲଚର୍କୁ ବି ସମ୍ମାନ ଦେବା କଥା, ସମସ୍ତଙ୍କୁ ରେସ୍ପେକ୍ଟ ଦେବା କଥା। ଆଉ ଏଠି ସାମ୍ନାରେ ଗୋଟେ ଗଛ ତଳେ ବହୁତ ଦେବଦେବୀ ଅଛନ୍ତି, ଆଉ ଏଠି ଶିବ ଠାକୁର ଅଛନ୍ତି, ଶିବଲିଙ୍ଗ ଅଛନ୍ତି, ତା ସହିତ ଗଣେଶ ବି ଅଛନ୍ତି। ଏଠି ବାବୁନ ଢାଳିବ ପାଣି, ବାମପଟ ସାଇଡ଼୍ରେ ଦେଖନ୍ତୁ ଲକ୍ଷେ ଦୀପ ଜଳା ହେଉଛି, ଆଉ ପ୍ରତିଦିନ କାର୍ତ୍ତିକ ମାସ ଯାକ ଜଳା ହେଉଛି, ଆଉ ବହୁତ ବଢ଼ିଆ ଲାଗେ ଏ ମନ୍ଦିରରେ। ତ ଏଠି ସବୁ ପୂଜାପୂଜି ଚାଲିଛି, ନିଜେ ନିଜେ ହିଁ ସବୁ ପୂଜାପୂଜି କରାହେଉଛି। ମନ୍ଦିର ଭିତରକୁ ଯିବା, ଆଶୀର୍ବାଦ ନେବା, ତାପରେ ଘରକୁ ଯିବା, ଘରକୁ ଯାଇକି ଆମେ ଡଙ୍ଗା ବସେଇବା ଘରେ। କାମ ଭାଇ ମାନଗୁଆ ତୋରି
କାର୍ତ୍ତିକ ମାସ ଧର୍ମର ମାସ, ଏଇ ମାସଟା ଦେଖୁ ଦେଖୁ ପଳେଇଲା ଆଉ ବହୁତ ହି ଖୁସି ଲାଗିଲା। ଆଜିର ଦିନଟା ବି ବହୁତ ହି ଭଲ ଥିଲା ଆଉ ରାତିରେ ଆମେ ଗୋଟେ ସଂକୀର୍ତ୍ତନରେ ଯାଇଥିଲୁ। ଏଇ ସଂକୀର୍ତ୍ତନର ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି, ଯଦି ଦେଖିନାହାନ୍ତି ତାହେଲେ ଭିଡ଼ିଓ ତଳେ ଡେସ୍କ୍ରିପ୍ସନ୍ ବକ୍ସ ଚେକ୍ କରନ୍ତୁ। ଆଉ ଏହିପରିକା ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।